ଖରା ଆରମ୍ଭରୁ ପାଣି ସମସ୍ୟାକୁ ନେଇ ଚିନ୍ତାରେ ଗ୍ରାମବାସୀ ଓ ସ୍କୁଲର ଛାତ୍ରଛାତ୍ରୀ। ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ। ଆଗକୁ ଆହୁରି ବଢ଼ିବ ଖରା, ଯାହା ପାଇଁ ନିତ୍ୟାନ୍ତ ଆବଶ୍ୟକ ପାଣି। କିନ୍ତୁ ଏବେଠୁ ଦେଖାଗଲାଣି ପାଣି ସମସ୍ୟା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବାହାବଳପୁର ପଞ୍ଚାୟତର ରଙ୍ଗାମାଟିଆ ଗାଁ, ଯେଉଁଠାରେ 1200 ଲୋକ ବସବାସ କରନ୍ତି। କିନ୍ତୁ ବର୍ତ୍ତମାନ ସେଠାରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳୁଛି। ଦୀର୍ଘ ଦିନରୁ ପୂର୍ବ ସରକାର ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସୁଧା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି ଟାଙ୍କି ହୋଇପାରିନାହିଁ। ଉକ୍ତ ସ୍ଥାନକୁ ଯିବା ପାଇଁ ରାସ୍ତା ନଥିବାରୁ ପାଣି ପାଇଁ ହଇରାଣ ହେବେ ଲୋକ। ଗାଁରେ ପାଖାପାଖି 27ଟି ଟ୍ୟୁୱେଲ୍ରୁ ପାଣି ବାହାରୁନାହିଁ। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଜଣାଇଛନ୍ତି। ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ସରପଞ୍ଚ ସମସ୍ତଙ୍କୁ ଜଣାଇବା ପରେ ବି ଫଳ ଶୂନ। ବର୍ତ୍ତମାନ ସମୟରେ ଗଣତାନ୍ତ୍ରିକ ପଦ୍ଧତିରେ ନିଜର ବହୁମୂଲ୍ୟ ଭୋଟ ଦେଇ ଯଦି ଟିକେ ପିଇବା ପାଣି ପାଇଁ ଗାଡ଼ିଆ ଓ ପୋଖରୀ ପାଣି ବ୍ୟବହାର କରିବେ, ତାହା କେତେଦୂର ଠିକ୍? ସ୍ଥାନୀୟ ରଙ୍ଗାମାଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଦୃଶ୍ୟ। ତିନୋଟି ଟ୍ୟୁବୱେଲ୍ ଥିବାବେଳେ ଗୋଟିଏରୁ ପାଣି ବାହାରୁଛି। ଛାତ୍ରଛାତ୍ରୀମାନେ ଯାହା ପାଣି ଘରୁ ନେଇ ଆସୁଛନ୍ତି, ତାକୁ ଦିନସାରା ପିଇ ରହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ତାଙ୍କ ମୁହଁରେ ଟିକେ ପିଇବା ପାଣି ମିଳୁଛି। ବାଲେଶ୍ୱରରୁ ବିରଞ୍ଚି କୁମାର ପ୍ରଧାନଙ୍କ ରିପୋର୍ଟ, ସଂକଳ୍ପ ଟିଭି ଓଡ଼ିଶା।